ଭିତରେ କେଦାରେଶ୍ୱର ମହାଦେବଙ୍କର ଯୋଉ ଯଜ୍ଞ ଅନୁଷ୍ଠାନ କରାଯାଉଛି ଇଏ ହେଲା ପଞ୍ଚମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି ହେଉଛି ଆଜ ଦିନ ତାର ହେଉଛି ପୂର୍ଣ୍ଣା ହେଉଛିର ଦିନ ଏ ଯୋଉ ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବ ହେଉଛନ୍ତି ଆଜ୍ଞା ପାତାଳପୁଟି ଲିଙ୍ଗ ତାଙ୍କର ଏତେ ମହିମା ଯାହାକୁ କି ଆମେ ଭାଷାରେ ପରିପ୍ରକାଶ କରିପାରିବା ନାହିଁ ଶ୍ରୀ ଶ୍ରୀ ମହାଦେବଙ୍କ ମହିମାକୁ କିଏ ବା ଭାଷାରେ ପରିପ୍ରକାଶ କରିବ କିନ୍ତୁ ଏଠିକି ଏ ଅଞ୍ଚଳର ନୁହେଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସନ୍ତି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏବଂ ସେମାନେ ଯୋଉ ଉଦ୍ଦେଶ୍ୟ ନେଇକି ଆସନ୍ତି ଯାହା ସେମାନଙ୍କର ଇଚ୍ଛା ଥାଏ ଏଇ ଶ୍ରୀ ଶ୍ରୀ ମହାଦେବଙ୍କ ପୀଠସ୍ଥଳୀରେ ସିଏ ତାକୁ ମାନସିକ କରନ୍ତି ଏବଂ ଏଇଟା ନିଶ୍ଚିନ୍ତ ଭାବରେ ଆମର ଯେତିକି ଅନୁଭୂତି ନିଶ୍ଚିନ୍ତ ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ତେଣୁ ଏ ଅଞ୍ଚଳର କାହିଁକି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିକି ସେ ତାଙ୍କର ଅଭିଳାଷ ଏଠି ପୂର୍ଣ୍ଣ କରନ୍ତି ଏବଂ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ତାର ପୂର୍ଣ୍ଣା ହେଉଛି ଖାଲି ଯେ ଏଇ ଅଞ୍ଚଳର ନୁହେଁ ସମଗ୍ର ମାନେ ଏ ଆମ ଅଞ୍ଚଳ ବାହାରୁ ମଧ୍ୟ ଭକ୍ତମାନେ ଆସିକି ସିଏ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଏବଂ ଏ ଅନୁଷ୍ଠାନ ଆଜ୍ଞା ବହୁତ ପୁରାତନ ଅନୁଷ୍ଠାନ ଏହାର ମହାତ୍ମ୍ୟ ଯେ ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କ ମହାତ୍ମ୍ୟ ଆମେ ଭାଷାରେ ଆଜ୍ଞା ପରିପ୍ରକାଶ କରିପାରିବୁ ନାହିଁ ତେଣୁ ଏତେ ଇଏ ଠାକୁର ପ୍ରତ୍ୟେକ ଠାକୁର ତାଙ୍କ ବିଷୟରେ ଆମେ ଅଧିକ ବା କ'ଣ କହିବୁ ପାଞ୍ଚ ବର୍ଷ ହେଲା ଯାହା ଏଇ ଅଞ୍ଚଳର ସମସ୍ତ ବାସିନ୍ଦା ଏବଂ ଆମର ଯେଉଁ ଗ୍ରାମ ଅଛି ରାୟପୁର ଗ୍ରାମର ବାସିନ୍ଦା ସମସ୍ତେ ମିଶି ଏହାକୁ ଆୟୋଜନ କରୁଛି ପାଖାପାଖି ଏଠାରେ ତିନି ଦିନ ଧରିକି ଚାଲେ ଯଜ୍ଞ ଆଜି ହେଉଛି ଅଁଳା ନବମୀ ଅଁଳା ନବମୀ ଦିନ ଆର ହୁଏ ଆମର ପୂର୍ଣ୍ଣାହୁତି ହୁଏ ଆଉ ଏଥିରେ ପ୍ରସାଦ ପାଇବା ପାଇଁ ପାଖାପାଖି ଏ ଅଞ୍ଚଳର 2000-3000 ଲୋକ ଏକାଠି ଏଠିକି ଆସନ୍ତି ଏଠାରେ ଆମର କେତେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମନ୍ଦିର ପ୍ରାଙ୍ଗଣରେ ଆଉ ଏଠିକାର ଯେତେ ଅଛନ୍ତି ଆମର ଅଞ୍ଚଳର ଲୋକ ସମସ୍ତେ ଏଥିପାଇଁ ସାହାଯ୍ୟ ସହଯୋଗ ଆଉ ଏହା ଆଗକୁ ବି ଚାଲିବ ଆଉ ଭଲ ଭାବରେ ଆମେ କରିବା ପାଇଁ ଧୀରେ ଧୀରେ ଚେଷ୍ଟା କରୁଛୁ ଏବଂ ଆଶା ବି ଆଗକୁ ଚାଲିବ ବହୁତ ଭଲ ଭାବରେ ହେବ।